କାରଣ ବ୍ଲଡ଼ ବ୍ୟାଙ୍କରେ ସବୁବେଳେ ଷ୍ଟକ୍ ନଥାଏ। ଆମେ ଧରାଯାଏ ଆପଣଙ୍କର ଗୋଟେ ବାହାଘର ହେବ, 1000 ଲୋକ ଆସିବେ ବାହାଘରରେ ଭୋଜି ଖାଇବା ପାଇଁକା, କିନ୍ତୁ ଗୋଟେ ବ୍ଲଡ଼ ଦେବାକୁ ଫୋନ୍ କଲେ ବହୁତ କୁଣ୍ଠା ବଜାରେ କି ନିଜ ଇଏ ଭିତରୁ ଆସିବେ। ସେଥିପାଇଁ ଆପଣଙ୍କୁ କହୁଛୁ କି ଧରାଯାଉ ଆପଣଙ୍କର ଆଜି ଆମେ ବ୍ଲଡ଼ ଦେଲେ, ବ୍ଲଡ଼ଟା ଥିଲେ ଆମ ଫ୍ୟାମିଲିରେ ହେଉ କିମ୍ବା କାହା ଫ୍ୟାମିଲିରେ ହେଉ, କେତେବେଳେ ଏମର୍ଜେନ୍ସି ଦରକାର ହେଲେ ତ ସେ ପାଇପାରିବ ନା। ସେଥିପାଇଁ କ'ଣ ଆମେ ନିଜେ ହିଁ ସଚେତନ ହେବା। ବର୍ଷ ବର୍ଷ ଧରି ଡିକେ ହସ୍ପିଟାଲ ଓ ନୀଳାଚଳ ଜନସେବା ଚାରିଟେବଲ୍ ଟ୍ରଷ୍ଟ ଗୋଟିଏ ଲକ୍ଷ୍ୟ ନେଇ ଏକାଠି କାମ କରି ଆସୁଛନ୍ତି। ଅନେକ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଏବଂ ଡୋନରଙ୍କ ସାହାଯ୍ୟ ଯୋଗୁଁ ସେମାନଙ୍କର ଏହି ଚେଷ୍ଟା ଆଜି ଅସଂଖ୍ୟ ଲୋକଙ୍କୁ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିପାରିଛି। ଆସନ୍ତୁ ଏବେ ସେମାନଙ୍କ ଠାରୁ ହିଁ ଶୁଣିବା ଏବଂ ବୁଝିବା ଯେ ରକ୍ତଦାନର ପ୍ରକୃତ ଅର୍ଥ କ'ଣ। ମୋର ଟ୍ରଷ୍ଟ ଅଛି ନୀଳାଚଳ ଜନସେବା ଚାରିଟେବଲ୍ ଟ୍ରଷ୍ଟ, ଜଗନ୍ନାଥ ରକ୍ତ ଜନସେବା ଟିମ୍। ଏମର୍ଜେନ୍ସିରେ ଆମର ଯେଉଁ ପେସେଣ୍ଟ ମାନଙ୍କର ଆକ୍ସିଡେଣ୍ଟ ହେଉଛି କିମ୍ବା ଥାଲାସେମିଆ ହେଉ କିମ୍ବା ଆମର ପ୍ରେଗନେଣ୍ଟ ପେସେଣ୍ଟ ହେଉ, ସେମାନଙ୍କ ପାଇଁ ଆମେ ଛୋଟ ଛୋଟ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ଆଉ ପ୍ରଥମେ ଦିନ ମୋତେ ଡର ଲାଗିଥିଲା। ଫାଷ୍ଟ ଦିନ ତ ଯେତେବେଳେ ଷ୍ଟାର୍ଟିଂରୁ ଦେଲି, ଗୋଟେ ଥର ଦେଇସାରିଲା ପରେ ମାନେ ଭୟଟା ପୁରା କଟିଗଲା ମୋର, ଆଉ କିଛି ବି ଡର ଲାଗିଲାନି। ମୋର ଆଜିକି 27 ଥର ହେଇଗଲାଣି ଡୋନେଟ୍ କରିବାର, ଆଉ ଏବେ ବି ଜାରି ରଖିଛି ଏମର୍ଜେନ୍ସିରେ ଯେଉଁଠି ଯାହାର ଦରକାର ଆସିଲେ। ଫାଷ୍ଟ ଛୁଞ୍ଚିକି ହିଁ ଫାଷ୍ଟ ପେସେଣ୍ଟ ଯେଉଁମାନେ ଡୋନେଟ୍ କରନ୍ତି ତାଙ୍କୁ ଟିକେ ଡର ଲାଗେ, କିନ୍ତୁ ୱାନ୍ ଟାଇମ୍ ଯେତେବେଳେ ଆମେ ଛୁଞ୍ଚିଟା ଫୋଡ଼ା ହେଇଯିବ ଧୀରେ ଧୀରେ ଭୟଟା କଟିଯାଏ। ତାପରେ ଦେଇସାରିଲା ପରେ ମନ ହାଲକା ରହେ, ମାଇଣ୍ଡ ଫ୍ରେଶ୍ ଲାଗେ ଯେ ଯାହା ହଉ ଗୋଟେ ମୋତେ ଗୋଟେ ନିଜକୁ ସାଟିସ୍ଫାଏ ଲାଗିଲା। ଦେଖନ୍ତୁ ମୋର ଗୋଟେ ହାତ ଏଇଟା ଗୋଟେ ଅପରେସନ୍ ହେଇଛି, ଗୋଟେ ଆକ୍ସିଡେଣ୍ଟ ମୋର ହେଇଥିଲା ଯେଉଁଟାକି ବ୍ଲଡ଼ର ନିହାତି ନିଡ୍ ଥିଲା। ମୋର ପଛପଟେ ବି ଅପରେସନ୍ ଗୋଟେ ଇଏ ଅଛି। ଯେତେବେଳେ ମେଡ଼ିକାଲରେ ମୁଁ ପଢ଼ିଥିଲି ସେତେବେଳେ ମୁଁ ଜାଣିଥିଲି ଯେ ଗୋଟେ ଯେତେବେଳେ ଡକ୍ଟର କହିଲେ କି ବ୍ଲଡ଼ ଗୋଟେ ଦରକାର ହେବ, ତାପରେ ସେଇଠୁ ଗୋଟେ ମାଇଣ୍ଡ ସେଟଅପ୍ କରିଥିଲେ ନାଇଁ ଗୋଟେ ବ୍ଲଡ଼ ଡୋନେସନ୍ ଉପରେ ନିହାତି ଭାବରେ ଆଗକୁ ଜାରି ରଖିବା। ପିଲା ଅଛନ୍ତି ମୋତେ ଫୋନ୍ କରନ୍ତି ପ୍ରାୟ 3 ମାସ ହେଇଗଲା ପରେ, କି ଫୋନ୍ କରନ୍ତି ଭାଇ ମୋର ହେଇଗଲାଣି 3 ମନ୍ଥ, ଆଉ ମୁଁ ଯାଇକି ଡୋନେଟ୍ କରିବି। ଯେଉଁ ଥାଲାସେମିଆ ପିଲାମାନଙ୍କ ପାଇଁ ରେଗୁଲାର ଆସୁଛନ୍ତି ପିଲାମାନେ ଡୋନେଟ୍ କରିବା ପାଇଁ, ସେଇମାନଙ୍କୁ ବହୁତ ଖୁସି ଲାଗେ ଯେ କି ତାଙ୍କ ପଟୁ ଫୋନ୍ କରିକି ଆସନ୍ତି କି ଭାଇ ଆଉ ଆମେ ଡୋନେଟ୍ କରିବୁ, ଟିକେ କେଉଁ ପିଲା ଯଦି କିଏ ଚାହୁଁଥିବ, ସେଗୁଡ଼ା ଟିକେ ବହୁତ ଖୁସି ଲାଗେ। ଗୋଟେ ହ୍ୟୁମାନିଟି ଥାଏ ଯେଉଁମାନେ କି ନିଜେ ତାଙ୍କ ତରଫରୁ କି ଭାଇ ଆଜି କେଉଁଠି ଅଛି କି କ୍ୟାମ୍ପ ଅଛି କି ନହେଲେ ଆମେ ଯାଇକି କେଉଁ ମେଡ଼ିକାଲରେ ଦେଇପାରିବୁ କି, ଏଇଗୁଡ଼ା ବହୁତ ଖୁସି ଲାଗେ। ଆଉ ଫାଷ୍ଟ ତାଙ୍କୁ ଦେଖୁ ପଚାରୁ ତାଙ୍କର ବୟସ କେତେ ହେଲାଣି, କାରଣ ବ୍ଲଡ଼ ଦେବାକୁ ହେଲେ 18ରୁ 65 ଏଜ୍ ହେବା ଦରକାର, 45 kg ହେବା ଦରକାର, ହିମୋଗ୍ଲୋବିନ୍ 12.5 ଉପରକୁ ରହିଥିବା ଦରକାର। ଆଉ ଫାଷ୍ଟ ଦେଖିବା ତାଙ୍କର ୱେଟ୍ ଅଛି ନା ନାହିଁ, ସେ ଫିଜିକାଲି ମେଣ୍ଟାଲି ପୁରା ଠିକ୍ ଥିବା ଦରକାର, ନାଇଁ ମୁଁ ଡୋନେଟ୍ କରିପାରିବି। ତାପରେ ତାଙ୍କୁ ଆମେ କହୁ କି ବ୍ଲଡ଼ ଦିଅନ୍ତୁ, ଦେଲା ପରେ ଆପଣଙ୍କୁ ନିଜ ଅନୁଭୂତି ନିଜେ ହିଁ ଆପଣଙ୍କୁ ଆମକୁ ସେୟାର କରିପାରିବେ। କାରଣ ବ୍ଲଡ଼ଟା ଦେଲେ ନିଜକୁ ଖୁସି ଲାଗିବା ସହିତ ଗୋଟେ ଜୀବନ ବଞ୍ଚିବ ନା, ଗୋଟେ ରକ୍ତଦାନଠୁ ଆଉ କ'ଣ ଅଛି ଜୀବନ। ଭୟଟା ରୁହେ କି ମୋତେ ଛୁଞ୍ଚି ଫୋଡ଼ିଦେଲେ ମୋର କାଳେ ଦେହରୁ ବ୍ଲଡ଼ ପଳାଇବ, କାରଣ ଆମେ ଯଦି ବ୍ଲଡ଼ ଦେବା ଆଜି 24 ଆୱାର ଭିତରେ ସେଇଟା ରିକଭରି ହେଇଯିବ। ଯେତିକି ଆମେ ବ୍ଲଡ଼ ଦେଇଥିବା ସେଇଟା 24 ଆୱାର ଭିତରେ ରିକଭରି ହେଇଯିବ। ଖାଲି ଆମର ଯେଉଁ ରକ୍ତ କଣିକାଟା କ୍ରିଏଟ୍ ହେବାକୁ 35 ଡେଜ୍ ଲାଗିବ। ପ୍ରଥମେ ସେ ଯଦି ସପୋଜ୍ ସାଙ୍ଗେ ସାଙ୍ଗେ ମର୍ଣ୍ଣିଂ ଟାଇମ୍ରେ ବ୍ଲଡ଼ ଦେଉଛି, ଦେନ୍ ସେ ତୁମର ଖାଦ୍ୟ ଖାଇନଥିବେ, ମାନେ ବ୍ରେକଫାଷ୍ଟ ଯାହା କରିଥିବେ ଦେଇଥିଲେ ଦେଇପାରିବେ ବ୍ଲଡ଼। ଆଉ ବାକି ସେମାନେ ଯଦି କିଛି ମେଡ଼ିସିନ୍ ୟୁଜ୍ କରୁଥିବେ ସେଇଟା ଦେଇପାରିବେନି। ଯଦି କୌଣସି ଥଣ୍ଡା ଜ୍ୱର ହେଇଥିବ 7 ଡେଜ୍ ଭିତରେ କୌଣସି ମେଡ଼ିସିନ୍ ଖାଉନଥିବେ। ତାପରେ ରହିଲା ତାଙ୍କର ଯଦି କୌଣସି ଅପରେସନ୍ ହେଇଥିବ 6 ମନ୍ଥ ଭିତରେ, କି ଟାଟୁ କରିଥିବେ, ତାହେଲେ ସେଇଟା ହେଉଛି ସେମାନେ ଦେଇପାରିବେନି। ଟାଟୁ କରିଥିବେ ଯଦି ତା'ର 1 ଇୟର୍ ପରେ ସେମାନେ ଡୋନେଟ୍ କରିପାରିବେ। ହଁ ଏମର୍ଜେନ୍ସିରେ ଆଜି ବି ଗୋଟେ କଲ୍ ଆସିଥିଲା। ଆମର ପ୍ରତ୍ୟେକ ଦିନ 10ରୁ 15 କେସ୍ କଲ୍ ଆସୁଛି, ଯେତିକି ସର୍ଟ ଆଉଟ୍ କରିପାରୁଛୁ, କାରଣ ସମସ୍ତେ ତ ଏମର୍ଜେନ୍ସି ଯାଇ ଡୋନେଟ୍ କରିପାରୁନାହାନ୍ତି। ଜଣକୁ ଯଦି ଆମେ ଫୋନ୍ କରିବୁ ସେ କହିବ ମୁଁ ଅଫିସରେ ଅଛି, ମୋ ଅଫିସ୍ ଆୱାର ସରିଲା ପରେ ସାଡ଼େ ବି ପୁଣି ବ୍ଲଡ଼ ବ୍ୟାଙ୍କ ବନ୍ଦ ହେଇଯାଇଥିବ, ତାଙ୍କର ଟାଇମିଂ ଥିବ ଏତିକିଟାରୁ ଏତିକିଟା। ସେଥିପାଇଁକା ଏମର୍ଜେନ୍ସିରେ କେତେବେଳେ ନିଜେ ଯାଉ ହରି କି ଆଉ କେଉଁ ପିଲାମାନଙ୍କୁ ଫୋନ୍ କରୁ ଯିଏ ଫ୍ରି ଥିବେ ଯାଇକି ଦେଇପାରିବେ ଏମର୍ଜେନ୍ସିରେ। ମିନିମମ୍ 5 ମିନିଟ୍ ଭିତରେ ସବୁ ହେଇଯିବ, କାରଣ ଜଣଙ୍କଠୁ ଆମର 350 ml ଯାଏ, କାରଣ ତା ଦେହରେ 250 ଲିକ୍ୱିଡ଼ ରୁହେ ଯେଉଁ ଆମର, ଆଉ 250 ଯାଏ ହେଉଛି ml। ସେକି ଜଣେ ବ୍ଲଡ଼ ଡୋନେଟ୍ କଲେ 3 ଜଣଙ୍କର ଜୀବନ ବଞ୍ଚିବ, କାରଣ ସେଇଟା ପ୍ଲାଜମା ପ୍ଲାଟଲେଟ୍ ସବୁ ଡିଭାଇଡେଡ଼ ହେବ।
ଆମର 18 ରୁ 65 ଏଜ୍। ଆମର ଜଣେ ଏବେ ଆର୍ମି ଅଫିସର ସେ ଆସିକି ଯାଇଥିଲେ ଆମର ଏ ଆଚାର୍ଯ୍ୟ ବିହାରର ଜଣେ ଅଛନ୍ତି କର୍ଣ୍ଣଲ ସାର୍, ସେ ତାଙ୍କୁ ହେଇଗଲାଣି 62, ସେ ଆସିକି ଦିଅନ୍ତି ତାଙ୍କର ଏ ନେଗେଟିଭ୍। ଯେତେବେଳେ ଯଦି କୌଣସି କେସ୍ ଆସେ ମୋ ପାଖକୁ ତାହେଲେ ମୁଁ ସେ ସାର୍ଙ୍କୁ ପ୍ରଥମେ କଲ୍ କରେ, କାରଣ ସେ ତାଙ୍କ ତରଫରୁ ଆସିକି ନିଜେ ହିଁ ଦିଅନ୍ତି ଏ ନେଗେଟିଭ୍ ରେୟାର କେସ୍ ଯେହେତୁ। କାରଣ ବ୍ଲଡ଼ ଆମର ଯେଉଁ ଅଛି 4ଟା ଗ୍ରୁପ୍ ଅଛି, ତାର ନେଗେଟିଭ୍ ଏରା ରେୟାର ମିଳିବା ଭାରି କଷ୍ଟ। ଓ ନେଗେଟିଭ୍, ଏ ନେଗେଟିଭ୍, ବି ନେଗେଟିଭ୍, ଏ ବି ନେଗେଟିଭ୍। ସେଥିପାଇଁ ଯେଉଁ ଡୋନରଙ୍କ କଣ୍ଟାକ୍ଟ ଲିଷ୍ଟରେ ଅଛି ସେମାନଙ୍କୁ ଫାଷ୍ଟ କଲ୍ କଲେ ସେମାନେ ଆସନ୍ତି। ନାଇଁ ସେଇଟା ମନର ଆମର ଗୋଟେ ଭ୍ରାନ୍ତ ଧାରଣା। ଯଦି ଯେଉଁଦିନ ଗୋଟେ ଜଣେ ବ୍ଲଡ଼ ଦିବ ସେଦିନ ତାକୁ ଭଲ ନିଦ ହେବ। ଗୋଟେ କହୁଛି ମୋ ଅନୁଭୂତି, ଯେଉଁଦିନ ଆମେ ବ୍ଲଡ଼ ଦେବା ଆମକୁ ଗୋଟେ ମୁଣ୍ଡ ହାଲକା ଲାଗିବ, କାରଣ ପୁରୁଣା ବ୍ଲଡ଼ଟା ଗଲେ ବଡ଼ିରେ ଗୋଟେ ନୂଆ ବ୍ଲଡ଼ କ୍ରିଏଟ୍ ହେବ। ତାପରେ ନିଜକୁ ଗୋଟେ ହାଲକା ଫିଲ୍ ହେବ କି ନାଇଁ, ଗୋଟେ ସାଟିସ୍ଫାଏ ଲାଗିବ, ଶାନ୍ତି ଲାଗିବ, ନିଜକୁ ଭଲ, ସବୁଠୁ ପୁରା ଫ୍ରେଶ୍ ଲାଗିବ। ସବୁଠୁ ୱିକନେସ୍ ସେଇଟା ଲାଗିବନି, କେବଳ ସେଇ ଦିନଟା ଟିକେ ଲାଗିପାରେ, ବାକି ପୁଣି ଯେମିତି ନର୍ମାଲି ଆମେ ଯାହା କରୁଛେ ସବୁ ଠିକ୍ ଠାକ୍ କରିପାରିବା।